ସାବିତ୍ରୀ ବ୍ରତ ଓଡ଼ିଶାର ଗୋଟେ ଖୁବ୍ ପବିତ୍ର ଓ ପ୍ରସିଦ୍ଧ ବ୍ରତ ଭାବେ ପରିଚିତ। ଏହି ବ୍ରତ ଓଡ଼ିଆ ହିନ୍ଦୁ ପରମ୍ପରାରେ ବିବାହିତ ନାରୀମାନେ ପତିଙ୍କ ଦୀର୍ଘାୟୁ ଓ ସୁଖ ସମୃଦ୍ଧି ପାଇଁ କରନ୍ତି। ସାବିତ୍ରୀ ନିଜ ପତି ସତ୍ୟବାନଙ୍କୁ ମୃତ୍ୟୁ ଦେବତା ଯମଙ୍କ ଠାରୁ ଫେରାଇ ଆଣିଥିଲେ। ସେଥିପାଇଁ ଏହି ବ୍ରତ ପତିଙ୍କ ଦୀର୍ଘାୟୁ, ସୁଖ ସମୃଦ୍ଧି ଓ ପରିବାରର ମଙ୍ଗଳ ପାଇଁ କରାଯାଏ। ଏହି ଦିନ ସୁମଙ୍ଗଳା ପତିବ୍ରତା ନାରୀମାନେ ସକାଳୁ ଉଠି ହଳଦୀ ଲଗାଇ ସ୍ନାନ କରିସାରିବା ପରେ ପବିତ୍ର କିମ୍ବା ନୂଆ ବସ୍ତ୍ର ପିନ୍ଧନ୍ତି। ଏହି ବ୍ରତକୁ ନାରୀମାନେ ନିର୍ଜଳା ଉପବାସ ରହି କିମ୍ବା ପୂଜା ସାରି ଫଳ ଆହାର ମଧ୍ୟ କେହି କେହି କରିଥାନ୍ତି। ପୂଜାରେ ବଟ ଗଛର ଡାଳ, ଫୁଲ, ବିଭିନ୍ନ ପ୍ରକାରର ଫଳ, ଧୂପ, ଦୀପ, ନୂଆ ବସ୍ତ୍ର, ଚୁଡ଼ି, ଶଙ୍ଖା, କତୁରୀ, ସିନ୍ଦୁର, ଅଳତା, ଆଇନା, ପାନିଆ ଏବଂ ସାବିତ୍ରୀ ସତ୍ୟବାନଙ୍କ ଫଟୋ ବା ମୂର୍ତ୍ତି ଇତ୍ୟାଦି ଦରକାର ହୁଏ।